ମୋ ସାଙ୍ଗ ଆସିଛି ଖବର ନ ଦେଇ। ଫରମାଇଶ ଭେଜିଟେବୁଲ ମ୍ୟାଗି। ସେଥିପାଇଁ ସେ ମଟର ଛଡ଼ଉଛି, ତାପରେ ଆଳୁ କାଟିଲା। ସେ କ'ଣ ଏକା, ତା ସହିତ ମୁଁ ବି ରସୁଣ ଛଡ଼େଇବି, ଟମାଟୋ କାଟିବି। ନା, ସେ କିଛି ଏକା କରିବନି, ଯାହା କରିବୁ ମିଶିକି କରିବୁ। ହଉ, ଏବେ ଚାଲ କରିବା ମ୍ୟାଗି। ତାର ଦରକାର, ସେଦିନ ମୁଁ ଯେମିତି ଭେଜିଟେବୁଲ ମ୍ୟାଗି କରିଥିଲି ସେ ସେମିତି ଖାଇବ। ସବୁବେଳେ କ'ଣ ଘରେ ପରିବା ଆଭେଲେବୁଲ୍ ଥିବ ବୋଲି ମାନେ ଅଛି? ଆଜି କୋବିଟା ମିସିଂ ଅଛି। ହଉ, ଏବେ ଚାଲ ମ୍ୟାଗି ହେତିକିରେ ହିଁ ଆଡ଼ଜଷ୍ଟ କରିନେବା। ସେ ମ୍ୟାଗି ବନାଉଛି, ଖାଲି କ'ଣ ସେତିକି? ସେ ସେଥିରେ ମ୍ୟାଗି ସିନା ବନେଇଲା, ସେଥିରେ ମୋତେ ବି ଟିକେ ଚଲେଇବାକୁ ପଡ଼ିବ। କରିବ 3-4ଟା ମ୍ୟାଗି, ସେଥିରୁ ସେ 2ଟା ପକାଇବ, ମୁଁ ବି 2ଟା ପକାଇବି। ସାଙ୍ଗ ପରା। ମ୍ୟାଗି କରିବୁ ସାଙ୍ଗ ହେଇକି, କିନ୍ତୁ ତା ହିସାବରେ ମ୍ୟାଗିଟି ହେବ। ଦେଖୁନାହାନ୍ତି କେତେ ପାଣି ଦେଲା। ମନା କରୁଛି ଏତେ ପାଣି ଦେଇନି। ଆଜି ଆମେ ଖାଇବୁ ମ୍ୟାଗି ଝୋଳ। ଦେଖ ମ୍ୟାଗି ବି ଫୁଟୁଛି। ଏବେ ମ୍ୟାଗି ରେଡ଼ି ହେଇଗଲା। ମ୍ୟାଗି ସେ ରେଡ଼ି କରିଦେଲା। ଏବେ ମୁଁ ବାଢ଼ିବି ଟିକେ ପାରିବନି ସେ, ଅଧା ପରା। ହେଲେ ବାଢ଼ିଲେ ଖାଇବ ନା? ଖାଇବନି ବି ସେ। ମ୍ୟାଗି ବଢ଼ା ହେଇଛି କିନ୍ତୁ ସେ ଖାଇବ ପିଜୁଳି। ଛାଡ଼, ମୋତେ ତ ମ୍ୟାଗି ଦେଖିକି ଖାଇବାକୁ ଭାରି ଇଚ୍ଛା ହେଲାଣି। ମୁଁ ଯାଉଛି ମ୍ୟାଗି ଖାଇବି, ସେ ତାର ପିଜୁଳି ଖାଉ। ଟାଟା।